से निर्वाचन प्रक्रिया को भारतीय जनता पार्टी कैंपेन प्रोसेस को आहुरी शक्तिशाली करने आसंता काली ठारु केन्द्रमंत्री श्री धर्मेन्द्र प्रधान कार्यक्रम तीन दिनिया कार्यक्रम आरंभ होबागु जाउछि। गतकाली भी दुई जन केन्द्रमंत्री केन्द्र रेल विभाग मंत्री एवं केन्द्र कृषि विभाग मंत्री वरिष्ठ मंत्री दुई जन आसी एटी पाइकमाल और पद्मपुर प्रचार करके जाइछन्ति। श्री धर्मेन्द्र प्रधान काली पाइकमाल ब्लॉक मेंडोसिल ठारु आरंभ करके से कथा से कार्यक्रम तांकर रोड शो पूरा दिन रहिबो एवं बिजडीरे सरिबो पूरा दिन तांकर रोड शो से कंटिन्यू करिवे एवं काली काली आउ पर दिन दुई दिन से पाइकमाल ब्लॉक भितरे प्रायत अनेक गुड़ी अंचल को से स्पर्श करिवे से अंचल लोकंक संगे कथा शेयर करिवे किछि ता भितरे किछि छोट छोट साधारण सभा भी हबो एवं ता पर दिन पदमपुर ब्लॉक रे से कार्यक्रम अनुष्ठित हबो सेई भलिया समान ढांचा रे रोड शो तांकर रहइबो। पाइकमाल आ पदमपुर ए जोड़िए ब्लॉक रे ये तीन दिन धरिकी पूरा क्रमागत भाव रे तांकर कार्यक्रम रहइबो रोड मुख्यतः रोड शो रहइबो एवं किछि किछि जगह रे हमरो लोकंक सहित इंटरेक्शन लोकंकर सुख दुख सुनिबा लोकंकर जो समस्या है से समस्या बाबद आलोचना करिबा टू आरंभ करिकी किछि साधारण सभा पर्यंत से भलिया विभिन्न प्रकार कार्यक्रम चलिबो एवं तीन तारिख दिन झारबंद रे आमर जो पब्लिक मीटिंग एक बड़ धरणर साधारण सभा माननीय मंत्री श्री धर्मेन्द्र प्रधान महोदय हम एवं उपरवला भी से दिन पदमपुर आउ किसी बाकी रही अंचल भी तांकर रोड शो भी रहिबो। एबली भाव रे याकु जो कैंपेन प्रोसेस चली आमर जो प्रचार प्रक्रिया चली से प्रचार प्रक्रिया को आहुरी शाणित करने आहुरी सशक्त करने ये कार्यक्रम निश्चित भाव सहायक हम बोली आम आशावादी अच्छु। ए बाबद आपण मानक जरिया सूचना दबार थिला तेणुक ए बाबद जहाँ कहवा कथा बास्तव में पखापाखी तीस रु ऊर्ध विभिन्न जगार विभिन्न पंचायत एवं विभिन्न मुख्य दिगुड़िक आम रोड शो तीन दिन रोड शो भितर प्राय कभर करूँ एवं विशेष करी साधारण लोकंक सहित जो कनेक्ट करिवार जो प्रक्रिया दल आज तृणमूल स्तर रे आमर प्रार्थी जी प्रदीप पुरोहित से तृणमूल स्तर संगठन सहित जोड़ी होती तृणमूल स्तर में लोकों सहित भी जोड़ी लोकों मानसिकता लोकों आस्था सहित जोड़ी अच्छा लंबा समय धरिकी तीस पैंतीस वर्षर लोकों सागर जोड़ी हबार जो प्रक्रिया से प्रक्रिया आज साधारण भाव में परिस्फुटन हो सबू अंचल जे कुना पुरोहित आम घर लोक ये कथा साधारण भाव में लोक कह आरंभ कर श्री धर्मेन्द्र प्रधान जो क्रमगत एवं गोटे पावरफुल रोड शो निश्चित भाव से आमको ये निर्वाचन डंगा को निर्वाचन डंगा को आगू को नापी आहरी निश्चित भाव में सहायक हम ये विश्वास आम समस्त अच्छी तेणुक आम आशा करूँ पदमपुर साधारण लोके समस्ते अंत ये कार्यक्रम सामिल हूँ समस्त आम अनुरोध करदमपुर लोक मान धर्मेन्द्र प्रधान सभा समिति और जो रोड शो से पूरापूरी सामिल हूँ एवं ये कार्यक्रम को आहरी ठीक ढंग से जमी परिचालना हम से बाबद समस्त सहयोग भी आम कामना कर मझीरे केवल दुई तारिख गोटे दिन तक प्रचार रही तीन तारिख दिन साधारण सभा पुणी रोड शो उपरवाला रोड शो भी रही अंतरीश तीस एक गोटे पर्याय एवं तीन तारिख आउ गोटे पर्याय चार दिन रही रोड शो हम लोकों सागर इंटराक्शन विभिन्न जगार विभिन्न पॉइंट लोकों सहित इंटराक्शन करेंगे लोकों सहित कथबार्ता हे और समस्या शुणे ता बाद किसी जगार छोट छोट सभा भी से तारि भितर से लोकों को आड्रेस कर देखते दुर्भाग्यजनक भाव में सबुबले जी उपनिर्वाचन होती गोटे कथा है विजु जनता दल नेता मानकर गाड़ी को चेक करा जाऊ ना किंतु भारतीय जनता पार्टी नेता मानकर गाड़ी को अजथाए चेक करिवा ना रे सेटु हरासमेंट करिवार गोटे प्रक्रिया आरंभ होई तेणु राज्य सरकार क्षमता अच्छी राज्य सरकार करुछन्ते ठीक अच्छी किंतु ये जो क्षमता निशा अधिका दिन रहे ना से कथा मुझे भावुची राज्य सरकार और ओडिशार मुख्यमंत्री बुझिजा दरकार अच्छे निर्वाचन
ଦେଖନ୍ତୁ, କିଏ ଗୋଟେ ଅସଙ୍ଗତ କଥା କରିବ ଏବଂ ତାକୁ ଆଇନ ଦୃଷ୍ଟିରୁ ସିଏ ତାକୁ ଏକ୍ଜେମ୍ପ୍ଟ କରାଯିବ, ନିର୍ବାଚନ ଅଛି ବୋଲି, ମୁଁ ଭାବୁଛି ଏ କଥାଟା କହିବାଟା ବି ଠିକ୍ ନୁହେଁ। ଯେଉଁମାନେ କହୁଛନ୍ତି ଏ କଥା ଯେ ନିର୍ବାଚନ ଅଛି ବୋଲି, ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ୍ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ୍ ଦେବ, ଏ କଥା ମୁଁ ଭାବୁଛି କହିବାଟା ଠିକ୍ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ। ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯେଉଁ ରେଡ୍ ହେଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଯେତେବେଳେ ଇନଫର୍ମେସନ୍ ପହଞ୍ଚିବ ଯେ ଜଣଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେତେବେଳେ ରେଡ୍ କରିବ। ଯଦି କେଉଁଠି ଗୋଟେ ମନି ଲଣ୍ଡରିଂ ହେଉଛି ବୋଲି ଖବର ଆସିବ ଇଡି ପାଖରେ, ଇଡି ସେତେବେଳେ ସେଠି ରେଡ୍ କରିବ କିମ୍ବା ତା ବାବଦରେ ପଚରା ଉଚରା କରିବ। ଇଲେକ୍ସନ୍କୁ ଆୟୁଧ କରିକି ମୁଁ ଏକ୍ଜେମ୍ପସନ୍ ପାଇବି ଏଥିରୁ, ଇଲେକ୍ସନ୍କୁ ଆୟୁଧ କରିକି ମୁଁ ଏଥିରୁ ଛୁଟ୍ ପାଇବି, ଏ କଥା ଯଦି କେହି କହିବାକୁ ଚାହେଁ, ମୁଁ ଭାବୁଛି ସେ ଆଇନର କାମ ଭିତରେ ହସ୍ତକ୍ଷେପ କରୁଛି। ତେଣୁକରି ବିଜୁ ଜନତା ଦଳର ନେତାମାନେ ଅନ୍ତତଃ ଏତିକି ଅନ୍ତତଃ ସାଧାରଣ ଜ୍ଞାନ ରଖନ୍ତୁ ଯେ ଆଇନକୁ ହସ୍ତକ୍ଷେପ ନ କରିକି ତାଙ୍କ ଦଳର ନେତା ସବୁବେଳେ କହନ୍ତି ଯେଉଁ କଥାକୁ, ସେଇ କଥାକୁ ଅନୁସରଣ କରନ୍ତୁ, ଆମେ କହିବା କଥା ଅନୁସରଣ ନ କରନ୍ତୁ। ତାଙ୍କ ଦଳର ନେତା ସବୁବେଳେ କହନ୍ତି ଯେକୌଣସି ଗୋଟିଏ ବିରାଟ କାଣ୍ଡ, ଗୋଟେ କାହାକୁ ଅତ୍ୟାଚାର ହେଲା, କାହାକୁ ଅନାଚାର ହେଲା, କେଉଁଠି ଦୁଷ୍କର୍ମ ହେଲା, ମୁଖ୍ୟମନ୍ତ୍ରୀ ତାଙ୍କର କହନ୍ତି ଆଇନ ତା ବାଟରେ ଯିବ, ଆଇନ ଯାଏନି କିନ୍ତୁ ଆଇନ ତା ବାଟରେ ଯିବା କଥା ମୁଖ୍ୟମନ୍ତ୍ରୀ କହନ୍ତି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ଅନ୍ତତଃ ସେତିକିକୁ ବିଜୁ ଜନତା ଦଳର ନେତାମାନେ ଟିକେ ମୁଁ ଭାବୁଛି ଗ୍ରହଣ କଲେ ଭଲ ହେବ, ଏବଂ ଏ ଯେଉଁ ପ୍ରକ୍ରିୟା ଚାଲିଛି ଆକୁ ଇଲେକ୍ସନ୍ ପାଇଁ ଆୟୁଧ ନ କରିକି ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ଅନ୍ତତଃ କହିବା ଆବଶ୍ୟକତା ଅଛି ଯେ ଆଇନ ତା ରାସ୍ତାରେ ଯାଉ, ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କି ତାଙ୍କ ଘରୁ କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି, ତାହେଲେ ଯେଉଁ ଦିଗରେ କରିବା କଥା ଇନକମ୍ ଟ୍ୟାକ୍ସ ତା ସେ ଦିଗରେ ପଦକ୍ଷେପ ନେଉ। ଦେଖନ୍ତୁ, କାହା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଗଲେ ବିଜେପି ଜିତିବ କି ହାରିବ ସେଥିରେ ନିର୍ଦ୍ଧାରଣ ହୁଏନି, ନିର୍ଦ୍ଧାରଣ ସାଧାରଣ ଲୋକେ କରିବେ। ସାଧାରଣ ଲୋକେ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ସାଧାରଣ ଲୋକେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଲମ୍ବା ସମୟ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, କାମରେ ଅଛି, ତାଙ୍କ ସମସ୍ୟା ସହିତ ଅଛି, ତାଙ୍କ ଆନ୍ଦୋଳନ ସହିତ ଅଛି, ତା ସହିତ ଯୋଡ଼ି ହେଇକି ଅଛନ୍ତି। ଆଜି କୃଷକମାନଙ୍କୁ ଏଠି ସବୁଠୁ ଅଧିକ ଅବହେଳିତ ଯଦି କରିଛନ୍ତି ନବୀନ ପଟ୍ଟନାୟକ ସରକାର, 147 କନ୍ଷ୍ଟିଚୁଏନ୍ସି ଭିତରେ ଇଏ 147 ଜାଗାରେ ଆସିକି ପଦମପୁର ପହଞ୍ଚିବ। ଆଜି ମୁଁ ଆଜି ମନେ ପକାଇଦେବାକୁ ଚାହୁଁଛି, ଯେତେବେଳେ ଡିସେମ୍ବର ମାସରେ, ଗତ ବର୍ଷ ଡିସେମ୍ବର ମାସରେ କଲେକ୍ଟର ବରଗଡ଼ ଦୁଇ ଥର ଚିଠି ଲେଖିଲେ ପଦମପୁର ହେଉଛି, ପଦମପୁର ସବ୍ ଡିଭିଜନ୍ ହେଉଛି ସବୁଠୁ ଅଧିକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲି, ସେତେବେଳେ ସୁଶାନ୍ତ ବାବୁ କେଉଁଠି ଥିଲେ? ସେତେବେଳେ ତାଙ୍କର ଯେଉଁ ବାକି ନେତାମାନେ ଆଜି ଆସି ପ୍ରଚାର କରୁଛନ୍ତି ସେମାନେ କେଉଁଠି ଥିଲେ? ସେମାନେ ବି ଏଇ ଜିଲ୍ଲାର ମନ୍ତ୍ରୀ ଥିଲେ, ଜିଲ୍ଲାର ବିଧାୟକ ଥିଲେ, ସେମାନେ ଅନ୍ତତଃ ସେତେବେଳେ ସରକାରଙ୍କ ପାଖରେ ଦାବି କରିକି କହିପାରିଥାନ୍ତେ ଯେ ଏ ଅଞ୍ଚଳରେ, ବରଗଡ଼ ଜିଲ୍ଲାରେ ପଦମପୁର ସବ୍ ଡିଭିଜନ୍ ହେଉଛି ସବୁଠୁ ଅଧିକ ମରୁଡ଼ି ପ୍ରପୀଡ଼ିତ, ତାଙ୍କୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ, ଇନପୁଟ୍ ସବ୍ସିଡି ଦିଆଯାଉ। କାହିଁକି କରିନଥିଲେ? ସେ ଉତ୍ତର ପ୍ରଥମେ ରଖନ୍ତୁ। ମୋ କହିବା କଥା ହେଲା ଆଇନକୁ ତା ବାଟରେ ଯିବାକୁ ଦିଆଯାଉ, ଏବଂ ଯଦି ଭାବୁଛନ୍ତି ଯେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଗଲେ ବିଜେପିର ଭୋଟ ବଢ଼ିଯିବ କି କମିଯିବ, ସେଭଳିଆ ଭ୍ରାନ୍ତ ଧାରଣାରେ ନ ରୁହନ୍ତୁ। ସିଧାସଳଖ କଥା ହେଉଛି ଆଇନକୁ ତା ବାଟରେ ଯିବାକୁ ଦିଆଯିବା ଆବଶ୍ୟକତା ଅଛି। ଯିଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛି ତା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେବ, ସେଥିରେ ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, କୌଣସି ସେଥିରେ କୌଣସି ସମ୍ପୃକ୍ତି ରହିବ ନାହିଁ। ଦେଖନ୍ତୁ, କାଲି ଦୁଇ ଜଣ ପୁଲିସ ଅଧିକାରୀ ଆସିକି ଆମର ଯେଉଁ ପ୍ରମୁଖ ଲୋକମାନଙ୍କୁ, ରାଜ୍ୟ ସଭାପତିଙ୍କ ସହିତ ଅନ୍ୟ ପ୍ରମୁଖ ଲୋକମାନଙ୍କୁ ଭୁଲ ମାଗିଛନ୍ତି ଯେ ଆମେ ଭୁଲ କରିଦେଇଛୁ। ମୁଁ ଭାବୁଛି ଇଏ କେଉଁ ଭଳିଆ ବଦ୍ରାମୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସେଠି ଜଣେ ପୁଲିସ ଅଧିକାରୀଙ୍କୁ ପଠାଇକି ଫଟୋ ଉଠାଇବା, ସେଥିପାଇଁ ଆମେ ଭୟଭୀତ ନୁହଁ। ସେ ଫଟୋ ଗୋଟିଏ କ'ଣ, ପାଞ୍ଚଟା ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ। ସେଠି ଫଟୋ ଉଠାଇବା, ସେଠି ମିଛରେ ବିଜେପି କର୍ମୀ କହିକି ତାଙ୍କ ପାଖକୁ ଯିବା, ଇଏ ତ କହିବା କଥା ହେଲା ଅନ୍ତତଃ ସାଧାରଣ ଶିଷ୍ଟାଚାରରୁ ବିଜୁ ଜନତା ଦଳ ନ ଘୁଞ୍ଚି ଯାଉ। ଶାସନରେ ଅଛନ୍ତି ବୋଲି ମଦମତ୍ତ ହୋଇକି ଗୁଡ଼ିଏ ଭୁଲ କାମ କରୁଛନ୍ତି, ସେ ଭୁଲ କାମକୁ ଅନ୍ତତଃ ନିଜର କରେକ୍ସନ୍ କରନ୍ତୁ।